भाई आम जो जगह को आईचु से बहुत कम लोक जगह को आसी पारंती महेंद्रगिरी आउ राति रही आ बर्तमान जो पहाड़ उपरू केमती कौन व्यू आसान देखेबी आउ बाइक टिकेटा हूँ मात्र 20 टका आदि छोट कार फार नहीं आउे सी पड़ 100 टका कार आउ बस आग भितर को ऊपर को जाऊनी बस ये जगह बस पलि आसपर जाऊनी आ देखा जाए ऊपर जाइए कौ टाइप कौन देखा मिलूँ चलते आप देखेबे। भाई मैंने आप देखिए मुझे बर्तमान पूरा ऊपर को पलि आप देखिए महेंद्रगिरी बोर्ड भी लगी सूर्य उदय हम टे मुझे स्टांड फैन लगे दिए सूर्य उदय टे करी वीडियो शूट करी आ देखा जाए कौन हो मो सांग से गाड़ी रखी आसी चलो देखा जाए मो सांग जा स्टांड धरी पड़ी नगे बोली कौन सांग स्टांड लगे तो हाँ तू गाड़ी नगन मोटा मो मोबाइल होनी तू नगा नगा मोर स्टोरेज फुल हो मो स्टोरेज फुल हो तार मोबाइल बेसी दामिका फोन तो तार कराऊ बर्तमान से पटे स्टांड लगी मुझे पलि आसी आप देखूँ सूर्य उदय हम से स्टांड लगी से भिडियो आसो ये ऊपर को जीव बर्तमान ये पहाड़ को ऊपर को चढ़ार अच्छे यहाँ से पूरा 3टा 4टा पहाड़ चढ़ार अच्छे आगे मो सांग भी से अच्छी चल सी आसला मैंने मिसिकी जीव आ भितर कौन कौन अच्छी कौन कौन ऊपर देखा मिलूँ आपको देखेबी चलते देखा आगे कौन हो उदय हेले आप देखिपे आमर ये स्टांड लगी वीडियो शूट चली देखिए पछदान भ्यू को टाइप देखा पछदान ये भ्यू को टाइप देखा बर्तमान सूर्य उदय है ना ए सब ये जी पछदान लोक देखुचे सब ऊपर को बर्तमान जी कहीं सूर्य उदय देखा प्राय आते फोटो फोटो ये उठेबे ऊपर को भी जी फोटो उठे चल जी आम जा यहाँ गोटे कि मंदिर गोटे हाँ मंदिर अच्छे चल देखिए मंदिर को जीवा भितर को आम से मंदिर बाहरी पड़े गोटे बुद्धिस्ट मंदिर गोटे बर्तमान ये पहाड़ पूरा चढ़ू पूरा ऊपर को जाइए आरकानी जीव हाँ खाई दिए कर भाई जय जगन्नाथ बुले ना हाँ हो भाई थैंक यू गाइस चलो जो अपनी बात है ना ताको तक ये ना एको होता हां ए गाड़ी तेल दो काली काट दो हां दुबे असंतर मैंने आप देखिए पछकान भ्यू भाव केते उंचा को आम पलि आसो आहरी ऊपर को जीवार अच्छी चल जा रास्ता पूरा खतरनाक रास्ता पूरा खाली पत्थर बसे आउ कि खाली पत्थर
ଜାଗାଟା ଟିକେ କାର୍ଯ୍ୟ ଭଲ ଲାଗିଲା କାହିଁକିନା ସବୁ ଭିତର ଝାଳ ହେଇଯାଇଥିଲା ବି ହାତ ଆଗ ଦେଖାଯାଉ। ବର୍ତ୍ତମାନ ଉପରକୁ ପଳେଇ ଆସିଲି। ଏବେ ଶିବ ମୂର୍ତ୍ତି ଶିବଲିଙ୍ଗ ଆଉ ଭିତରେ ମନ୍ଦିର ଭିତରେ ପୂଜା ହଉଛନ୍ତି। ଦେଖାଯାଉ ଭିତରକୁ ଯିବାକୁ ଟ୍ରାଏ କରି ମୋଟା ଟିକେ ହେଇଯାଇଛି ତ ଭିତରକୁ ଯାଇକି ବାହାରି ହବ କି ନାହିଁ ଡାଉଟ୍ ଅଛି। ହେଲେ ବି ଟ୍ରାଏ କରି କେମିତି କଣ ହଉଛି ଭିତରକୁ ଯିବା ପାଇଁ। ଆମ ସାଙ୍ଗ ତ ପଳେଇଲାଣି, ଚାଲନ୍ତୁ ଯିବା ଆମେ ଉପରକୁ। ଭାଇ ପୁରା ପ୍ରବଳ ଧଇଁ ସଇଁ ଲାଗୁଛି। ହାଇ ଭାଇ, କୋଉଠି ଆସିଥିଲେ ଭାଇ? ଛତ୍ରପୁର ଆସିଥିଲେ। ଆଉ କଣ ବୁଲାବୁଲି ନା ପିକନିକ ଏରିଆ ଆସିଥିଲେ? ବୁଲାବୁଲି। ଓହୋ, ଭାଇ ଆମର ଛତ୍ରପୁର ଆସିଥିଲେ। ହଁ, ଚାଲନ୍ତୁ ଏ ଭିତରକୁ ପଶିକି ଟ୍ରାଏ କରି ଆରକାନି ବାହାରି ପାରୁଛୁ କି ନାହିଁ। ଚାଲନ୍ତୁ। ହ୍ୟାଲୋ, ଯେତେ ଚେଷ୍ଟା କଲି ବାହାରିବା ପାଇଁ ବାହାରିବୁନି, ଛାତି ପୁରା ଲାଗି ଯାଉଛି, ମୁଣ୍ଡ ବି ଲାଗି ଯାଉଛି। ଦେଖାଯାଉ କଣ ହଉଛି। ଆମେ ବର୍ତ୍ତମାନ ଏ ପାହାଡ଼ରୁ ବାହାରି ପଡ଼ିଲୁ। ବର୍ତ୍ତମାନ ଯିବୁ ସେଇ ଗାନି ଆଉ ଗୋଟେ ଗାନି ଅଛି, ଆର ପାହାଡ଼ଟାକୁ ଯିବାକୁ ପଡ଼ିବ। ତାପରେ ତା ଆଗକୁ ଆଉ ଗୋଟେ ପାହାଡ଼ ଅଛି, ଦେଖିବା ଆର ପାହାଡ଼କୁ ଯାଇ ସାରିଲା ପରେ ଜଣା ପଡ଼ିବ ତା ଆଗଟାକୁ ଯାଇପାରୁ କି ନାହିଁ। ଆଉ ଚାଲନ୍ତୁ ଦେଖିବା ଆଗଟାରେ ଆମେ ଟିକେ କ'ଣ ଦେଖିବାକୁ ମିଳୁଛି। ଏଇଠି ଆରଥର ବି ଆସିଥିଲୁ, ଗୋଟେ ପଥର ଦେଖିଥିଲୁ, ପଥରକୁ ପଥର ବାଡ଼େଇଲେ ଘଣ୍ଟ ସାଉଣ୍ଡ ଆସୁଛି। ଆମେ ସେଇଟା ଟିକେ ଦେଖିବା। ତାପରେ ଆଗକୁ ଗଲା ମାନେ କେତେ ଆହୁରି ଜିନିଷ ଆଗ ଅଛି। ଫେରେ ଜଗନ୍ନାଥ ମୂର୍ତ୍ତି ଗୋଟେ ଅଛି ଏଇଠି ଏପଟେ ଭିତରେ କିନା ଅଛି। ମୁଁ ଭିଡ଼ିଓ ଦେଖିଥିଲି, ଦେଖିବା ଭିତରେ ଥିଲା ହେଲେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ। ମାନେ ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲୁ। ଆଉ ସେଇ ପଥରଟା ଘଣ୍ଟ ପରେ ପଥରକୁ ପଥର ବାଡ଼େଇଲେ ଘଣ୍ଟ ପରେ ସାଉଣ୍ଡ ଆସୁଛି। ଆମେ ବି ତଳକୁ ଯାଇକି ଦେଖିବା କେଉଁ ଟାଇପ୍ର କେମିତି କ'ଣ ସାଉଣ୍ଡ ଆସୁଛି। ଚାଲ, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ବର୍ତ୍ତମାନ ପାହାଡ଼ ପୁରା ଅଧାକୁ ପଳେଇ ଆସିଛୁ। ଆଉ ଗୋଟେ ସେଇ ପାହାଡ଼କୁ ବର୍ତ୍ତମାନ ଯିବୁ। ଏଇ ପାହାଡ଼ ଗୋଟେ ପାହାଡ଼ କ୍ରସ୍ କରିକି ଆଉ ଗୋଟେ ପାହାଡ଼ରେ ଚଢ଼ିଥିଲୁ। ଏବେ ଆଉ ଗୋଟେ ପାହାଡ଼କୁ ଯିବୁ। ଏବେ ସେ ବର୍ତ୍ତମାନ ସେଇ ପାହାଡ଼କୁ ଯିବୁ। ରାସ୍ତା ପୁରା ଖତରନାକ ରାସ୍ତା। ଆମେ ଦେଖିକି ଆସିଲୁ ଶିବଲିଙ୍ଗ ଆଉ ତ୍ରିଶୂଳ। ଆଉ ବର୍ତ୍ତମାନ ଉପରକୁ ଯାଉଛୁ। ଉପରେ ଆଉ ଗୋଟେ କ'ଣ ଜଗନ୍ନାଥ ମୂର୍ତ୍ତି ଗୋଟେ ଅଛି ବୋଲି ପାହାଡ଼ ଭିତରେ ବୋଲି ଦେଖିଥିଲୁ। ଦେଖିବା ଟ୍ରାଏ ତ ହେବ, ଯଦି ଦେଖିବା ଚେଷ୍ଟା କରିବା ଖୋଜିକି କେଉଁଟା ଅଛି ସେ ଭିତରଟା ଯାଇକି ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ଯଦି ଦେଖେଇଲେ ହେଲେ ଆପଣମାନଙ୍କୁ ବି ଦେଖେଇବି। ଚାଲ, ବର୍ତ୍ତମାନ ସେଇ ଜାଗାରେ ଥିଲୁ, ସେଇ ମନ୍ଦିରରେ ଆମେ ଠିଆ ହେଇଥିଲୁ। ସେଇ ମନ୍ଦିରରୁ ଆମେ ସେଇ ପାହାଡ଼ କ୍ରସ୍ କରିକି ବର୍ତ୍ତମାନ ଏଇ ପାହାଡ଼ରେ କ୍ରସ୍ କରିଦେଲେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲ, ପୁରା ଧ୍ୱଂସ ନାହିଁ, ବାଡ଼େଇକିର ଘଣ୍ଟ ସାଉଣ୍ଡ କରୁଛି।
ହଉଛି ଏଇଟା ଟିକେ କମ ହଉଛି, ସେଟା ପୁରା ଛୋଟ ପଥର ବାଡେଇଲେ ବି ଟାଇମ ବେରା ହଉଛି। ସ୍କୋୟାରଟା ନା ସେଇଥିପାଇଁ ସେଇଟା ସାଉଣ୍ଡଟା ବି ହଉନି ଆସୁନି। ଆଉ। ସେଟା ପୁରା ଏମିତି ଗୋଜିଆ ଟାଇପର ଅଛି, ସେଟା ଛୋଟ ପଥର ବାଡେଇଲେ ସାଉଣ୍ଡ ଛୋଟ ପଥର ବାଡେଇଲେ ବି ଭଲ ସାଉଣ୍ଡ ଆସୁଛି। ଆରେ ଏ ପଥର ଯାହା ଆଗରୁ ଥିଲା ନା ଏ ଟେକିକି ଆଣି ରଖିଛନ୍ତି? ଆଉ ଏମିତି ଆଉ ସବୁ ପଥର ବାଜିବା ବଦଳରେ ଗୋଟେ ପଥର କେମିତି ବାଜୁଛି ନା କୋଉଠି ରହସ୍ୟ କ'ଣ ଗୋଟେ ଅଛି ଆଉ। ଆର ରହସ୍ୟ ଯିଏ ଯିଏ ଜାଣିଛ କମେଣ୍ଟ କର। ଚାଲ ବର୍ତ୍ତମାନ ଆରେ ଏଇଠି ଗୋଟେ ଜଗନ୍ନାଥ ମହାପୁର ଥିଲା ନା, ଚାଲନ୍ତୁ ଆମେ ଜଗନ୍ନାଥ ମହାପୁର ଦେଖିବା। ତାପରେ ସିଆଡେ ତ ସେଇଟା ଏଇଠି ତ ଯାଇ ହଉନି ଯେ ଅଛି ସେখানে ରୋଡ ଆଙ୍କେ ଯେ ପୁରା ଭିତରେ ପୁରା ଅଛି। ଏ ସ୍ୱାମୀ चलो ମରଲା ତିନିଟା ବାହାରି ପଡିବ ଭିତରେ ଆସ। ଆପଣମାନେ ଦେଖିପାରୁଥିବେ ସେଟା ଜଗନ୍ନାଥ ମହାପୁର ଅଛନ୍ତି। ଚାଲନ୍ତୁ ଆମେ ତଳକୁ ଯିବା। ଜୟ ଜଗନ୍ନାଥ ଜୟ ଆସିଲା ପରେ ଜଗନ୍ନାଥ ନାଇଁ ସେଇଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ ସେପଟୁ ବାହାରି ଯିବା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରୁ ପଳେଇ ଆସିଲୁ। ଚାଲ ହଁ ସେପଟେ ଯିବୁ ଚାଲ। ଏଥର ପୁରା ସବୁ ପାହାଡ଼ କଭର କରିବି, ଯାହା ବି ହେଲେ କିଛି ହେଇଯାଉ ନା କାହିଁକି। ଏବେ ମାକ୍ସିମମ୍ 2ଟା 3ଟା ପାହାଡ଼ କଭର ହେଇଗଲାଣି। ଆଉ ସେ ଆଗଟା ଆଉ ଗୋଟେ ପାହାଡ଼ ଅଛି, ତା ଆଗକୁ ଆଉ କ'ଣ ଅଛି ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା ଦେଖିବା ଆଗକୁ କ'ଣ ହେଉଛି। ଭାଇ କୋଉ ଜାଗାରୁ ଆସିଥିଲେ? ଗଞ୍ଜାମ ଚିକିଟି ବ୍ଲକ। କ'ଣ ଭୋଜି କ'ଣ କରିବାକୁ ଆସିଥିଲେ ନା ଖାଲି ବୁଲିବା ପାଇଁ? ଏ ବ୍ରହ୍ମପୁର ତ ବାସ୍, ଆମର ବି ତ ସେ ବ୍ରହ୍ମପୁର ଆଉ ଭୁଗୁଡ଼ା ପାଖରେ ଆଉ। ହଁ
ଭାଇ ଆମେ ମହେନ୍ଦ୍ରଗିରି ଯାଉଛୁ ଚାହୁଁଛି ନାଇଁ ମୋ ଯାଉଛୁ ଯାଉଛୁ ଷ୍ଟାଣ୍ଡ ଟିକେ ପଢେଇଲନି ଭାଇ ଷ୍ଟାଣ୍ଡ ତ ବଢ଼େଇ ବହୁତ ଅଛି ଏ ତାକୁ ଦିଅ ସେ କାଢିବ ସେ କ୍ୟାମେରା ହଁ ବ୍ଲଗିଂ ଭାଇ ଆପଣ କୋଉ ଜାଗାରୁ ଆସିଥିଲେ ଆମେ ଆଇଛୁ ଚିକିଟରୁ ହଉ ହଉ ଆଉ କ'ଣ ସବୁ ଏତେ ଆମ ଗାଁ ଲୋକ ଆକା ସବୁ ଗାଁ ଲୋକ ପଳେଇ ଆସିଥିଲେ ଭାଇ ଆପଣଙ୍କ ନାଁଟା ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ରମଣି ଏ ଭାଇ ନା ହଉଛି କଣ୍ଟ୍ରାକ୍ଟର ଭାଇ ଭାଇ ଆପଣଙ୍କ ନାଁଟା ସମାଜ ରାଜେଶ। ବାସୁ ସତ୍ୟନାରାୟଣ ହଉ ଭାଇ ଚାଲ ଭାଇ କିସ୍ ଭାଇ ହ୍ୟାଲୋ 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 ଆର ଟିକେ ଇଏ କରି ବ୍ଲଗିଂ କରୁଥିଲା ହ୍ୟାଲୋ ଭାଇ ଏଇଟା ଟିକେ ଦେଖ ଆମେ ବୁଲି ଯାଉଛୁ ବୁଲି ଯାଉଛୁ ଆଉ ରାସ୍ତା ବହୁତ ଖତରନାକ ପ୍ରାୟ 35 ବର୍ଷ ହେଇଗଲା अच्छा हाँ अपना आसिक मतलब कुछ बना है ना क्या जगह कुछ डेवलप है ना हिंदी सिंधे नहीं କିଛି ନାହିଁ ଜିନିଷ ଜାଗା କିଛି ହେଇନି। ବର୍ତ୍ତମାନ ସେ ବଡ଼ ପାହାଡ଼ କଭର କରିଦେଲୁ ଏବେକା ନେଇକି ମୂର୍ତ୍ତି ମହାପ୍ରଭୁ ଜାଗାଟା ଗୋଟେ ଅଛି ଦେଖିଦେବା ତାପରେ କଣ ହେଉଛି ଦେଖିବା ଚାଲ भाई आम जो जगह को आईचु से बहुत कम लोक जगह को आसीपारते कहीं देखिपे मैंने से तो देखिलु हजार हजार लोक मात्र ये आसिक पहुँचला से देखला से 30-40टा लोक ही आसी आउ ना ये प्राय लोक आसीपारती कहीं जी घाटी चढ़ी उपरको आसवा पड़े बहुत मेहनत लगुच भाई एरिया किसी कहना चाहूँ जय जगन्नाथ जय जगन्नाथ भाई टीमु आसीबी हाँ सर आसबे बैक करना फ्रंट फ्रंट अच्छे ଜୟ ଜଗନ୍ନାଥ जय जगन्नाथ स्वामी पतागामी एथरा हम सेकंड वाला जान बहुत भल पाख आसले देखिले छानेला से हम रहिले आसले ଏ ରାସ୍ତାରେ ଆଇଲେ ऊपर पिला भाई मैंने आम 4टा पहाड़ चढ़ी पूरा ऊपर पलि आसलु आर्तमान ए तलू जी मोबाइल चार्ज है किसी ना तलू जा वीडियो बन पारि ना किसी भी कहबनी आपड़ी भिडियोटा यदि भल लगी लाइक करदे शेयर करदे सब्सक्राइब करदे जय जगन्नाथ जय जगन्नाथ।